ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଓଡ଼ିଆ ଧାରାବାହିକରେ ଆଜି ଆପଣମାନେ ସବୁଠାରୁ ଦମଦାର ଏପିସୋଡ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆଜି ସେ ମଲ୍ଲିକାକୁ ଜ୍ୱର ହେଉଥିବ ଆଉ ରୋଷଣୀ ଡକ୍ଟରକୁ ଡାକିବେ, ଆଉ ଡକ୍ଟରକୁ ଡାକିବା ବଦଳରେ ରୋଷଣୀ ଗୋଟେ ପଶୁ ଡକ୍ଟରକୁ ଘରକୁ ଆଣିବେ, ଆଉ ସେ ଡକ୍ଟର ଆଜି ମଲ୍ଲିକା ଦେହରେ ପଶୁ ଇଞ୍ଜେକ୍ସନ ଲଗେଇବ, ଆଉ ସେ ମଲ୍ଲିକା ପଶୁ ଭଳି ବିହେଭ୍ କରିବ ସମସ୍ତଙ୍କୁ। ଆଉ ଦର୍ଶକ ବନ୍ଧୁ, ସେ ମଲ୍ଲିକା ମଧ୍ୟ ଆଜି ପାଗଳ ହସ୍ପିଟାଲକୁ ଯିବ। ହଁ ଦର୍ଶକ ବନ୍ଧୁ, ଆଗକୁ ଆହୁରି ଦମଦାର ଦମଦାର ଏପିସୋଡ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରକୃତରେ ଦର୍ଶକ ବନ୍ଧୁ, ଆଜି ମଲ୍ଲିକା ଦେହ ଖରାପ ହେଇଥିବ ଆଉ ଅଂଶ ଡକ୍ଟରକୁ ଫୋନ୍ କରିବେ, କିନ୍ତୁ ଡକ୍ଟର ଆସିପାରିବେନି ସେଟାକୁ। ଆଉ ଏମିତି ଦେଖି ରୋଶନୀ ଝିଲମିଲକୁ କହିବ, ମୋ ସହିତ ପଙ୍ଗା ନେଉଥିଲା, ଦେଖ ଦେଖ, ସିଧା ଯାଇକି ବେଡ୍ରେ ପଡ଼ିଲାଣି। ଏହାପରେ ଦର୍ଶକ ବନ୍ଧୁ, ରୋଶନୀ ଯାଇ ଅଂଶକୁ କହିବ, ଆପଣଙ୍କର ଡକ୍ଟର ଦରକାର ନା? ଏମିତି କହିଲେ ଅଂଶ କହିବେ, ହଁ ହଁ। ଏମିତି କହିଲେ ରୋଶନୀ କହିବେ, ତାହେଲେ ଆପଣ ରୁହନ୍ତୁ, ମୁଁ ଡାକି ଦେଉଛି, ମୁଁ ଜଣେ ଭଲ ଡକ୍ଟରକୁ ଜାଣିଛି। ଦର୍ଶକ ବନ୍ଧୁ, ଏମିତି କହିଲେ ଅଂଶ କହିବେ, ଠିକ୍ ଅଛି ଠିକ୍ ଅଛି, ଡାକିଦିଅ। ଏହାପରେ ଝିଲମିଲ କହିବେ, ଏବେ ରୋଶନୀ ଦିଦି କିଛି ନୂଆ ଖେଳ ଖେଳିବେ ବୋଧେ। ସେ ଯାହା ବି ଖେଳ ଖେଳନ୍ତୁ, ମତେ ନା ଏ ଖେଳରେ ବହୁତ ମଜା ଲାଗୁଛି। ଦର୍ଶକ ବନ୍ଧୁ, ରୋଶନୀକି ଜଣେ ଡକ୍ଟରକୁ ଡାକିବେ, ଆଉ ଯେଉଁ ଡକ୍ଟରକୁ ସେ ଡାକିବେ ସେ ଜଣେ ପଶୁ ଡକ୍ଟର, ଆଉ ତାଙ୍କୁ ସେ ଦେଖିବ ଡକ୍ଟର ବୋଲି କହିବନି, ଗୋଟେ ଛୋଟ ପିଲା ବୋଲି କହିବ। ସେ ଡକ୍ଟର ସେଠାକୁ ଆସିବେ, ଆଉ ଡକ୍ଟର ଆସିକି କହିବେ, ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଅଧା କିନ୍ତୁ ଟ୍ରିଟମେଣ୍ଟଟା ପୁରା ଫୋର୍ସରେ କରେ। ଏହାପରେ ଦର୍ଶକ ବନ୍ଧୁ, ସେ ଡକ୍ଟରକୁ ଦେଖି ସମସ୍ତେ ପୁରାପୁରି ଟେନସନ୍ ହେଇଯିବେ, ଏ ଛୋଟ ପିଲାଟା କ'ଣ ଡକ୍ଟର? ଦର୍ଶକ ବନ୍ଧୁ, ଏହାପରେ ସେ ଡକ୍ଟର କହିବେ, ଆପଣମାନେ କେହି ବି ବ୍ୟସ୍ତ ହୁଅ ନା, ମୁଁ ଅଧା ହେଲେ କିନ୍ତୁ ମୁଁ ଟ୍ରିଟମେଣ୍ଟଟା ପୁରା ଫୋର୍ସରେ କରେ। ଆଚ୍ଛା, କାଇଁ ମୋ ପେସେଣ୍ଟ କୁଆଡ଼େ ଗଲା, ମୋତେ ଟିକେ ଦେଖେଇଲ। ଏହାପରେ ରୋଶନୀ କହିବେ, ଡକ୍ଟର ସାର୍, ଡକ୍ଟର ସାର୍, ଆପଣଙ୍କ ପେସେଣ୍ଟ ପୁରା ଏଇଠି ଶୋଇଛି। ଏହାପରେ ସେ ଡକ୍ଟର ରୋଶନୀକୁ କହିବେ, ଆଚ୍ଛା ମ୍ୟାଡାମ, ଇଏ ତ ମଣିଷ, ମୁଁ ତ ପୁରା ପଶୁ ଡକ୍ଟର। ଏହାପରେ ରୋଶନୀ କହିବେ, ଓହୋ ଡକ୍ଟର, ପେସେଣ୍ଟ ତ ପେସେଣ୍ଟ ନା, ସେ ମଣିଷ ହଉ କି ପଶୁ ହଉ ସେଥିରେ କ'ଣ ଅଛି କୁହନ୍ତୁ? ଆଉ ତା ଛଡ଼ା ଇଏ କୋଉ ପଶୁଠାରୁ କୋଉ କମ୍ କି? ଆପଣ ଦେଖିବେ ଡକ୍ଟର, ତାକୁ ଗୋଟିଏ ଇଞ୍ଜେକ୍ସନ ଦେଲା ପରେ ଘରଟା ସାରା ସେ କେମିତି ବାଘୁଣୀ ଭଳିଆ ଡିଆଁ ଡିଇଁ କରିବ। ତାକୁ ଗୋଟିଏ ଫୁଲ୍ ଫୋର୍ସରେ ଗୋଟେ ଇଞ୍ଜେକ୍ସନ ଦେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମଲ୍ଲିକାକୁ ସେ ଡକ୍ଟର ପଶୁ ଇଞ୍ଜେକ୍ସନ ଦେବେ, ଆଉ ଦର୍ଶକ ବନ୍ଧୁ, ପଶୁ ଇଞ୍ଜେକ୍ସନ ଖାଇବା ପରେ ସେ ମଲ୍ଲିକା ଦେହ କ'ଣ ରିଆକ୍ସନ କରିବ? କ'ଣ ସେ ମଲ୍ଲିକା ପଶୁ ଭଳି ହବ କି? ଦର୍ଶକ ବନ୍ଧୁ, ମତାମତ ଆପଣଙ୍କର କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ।